2,33,00,000 ଟଙ୍କାର ପଖାଳ କୌଣସି ଓଡ଼ିଆ ଖାଇବନି ଆଜ୍ଞା। ଆପଣ ଖାଇବେନି କି ଆମେ ଖାଇବୁନି, କୌଣସି ଓଡ଼ିଆ ଖାଇବେନି। ଗୋଟିଏ ପଖାଳ ଖାଇବା ପାଇଁ କେତେ ଟଙ୍କା ଖର୍ଚ୍ଚ ପ୍ରତ୍ୟେକଟି ଓଡ଼ିଆ ଜାଣନ୍ତି। ଦୁଃଖ ଲାଗୁଛି ରାଜ୍ୟର ମୁଖ୍ୟମନ୍ତ୍ରୀ ଗରିବ ବୁଢା ବୁଢୀ 70 ବର୍ଷ 80 ବର୍ଷ ଖଟୁରୁ ପିଣ୍ଡାକୁ ଓହ୍ଲେଇ ପାରୁନାହାନ୍ତି, ତାଙ୍କର ଭର୍ତ୍ତା ଦଉନ ତମେ। 500 ଟଙ୍କା ଭର୍ତ୍ତା, ଗୋଟେ ମାସକୁ 500 ଟଙ୍କା ଭର୍ତ୍ତା ହେଲେ ଦିନକୁ ଆଜ୍ଞା 15 ଟଙ୍କା ପଡୁଛି। ଦିନକୁ ଯଦି ଗୋଟେ ବୁଢା ବୁଢୀର ଭର୍ତ୍ତା 15 ଟଙ୍କା ପଇଲା, ଗୋଟେ ଲୋକ 3 ଓଳି ଖାଉଛି, ତାହେଲେ ଗୋଟେ ଓଳିକୁ ଖାଇବା କେତେ ଟଙ୍କା ପଇଲା? 5 ଟଙ୍କା। ଗୋଟେ ବୁଢା ବୁଢୀ 5 ଟଙ୍କା ଓଳିଏ ଖାଇବା ପାଇଁ ସେ ଟଙ୍କା ଦଉନ, କୋଉ ହିସାବରେ ତମେ 2 କୋଟି ଟଙ୍କାର ପଖାଳ ଖାଉଥିଲ? ମୋହନ ମାଝୀ 2 କୋଟି ଟଙ୍କାର ପଖାଳ କୌଣସି ଓଡ଼ିଆ ଖାଏ? 2 କୋଟି ଟଙ୍କାର ପଖାଳ ଖାଇଛ ନା ଟଙ୍କା ଖାଇଛ? ଲୋକ ପ୍ରଶ୍ନ ପଚାରୁଛନ୍ତି। ମୁଖ୍ୟମନ୍ତ୍ରୀ ତମେ କୋଉ ଢାଞ୍ଚାରେ ପଇଲ କି ମୋହନ ମାଝୀ? ଆରେ ମୋହନ ମାଝୀ ତମର ଲୋକଙ୍କର ମୁଖ୍ୟମନ୍ତ୍ରୀ କହୁଥିଲ। ମାର୍ଚ୍ଚ 20 ପଖାଳ ଦିବସ ପାଳନ କରାଯାଉଛି ଆମ ଓଡ଼ିଶାରେ। ଆଉ ଏଇ ବିଷୟ ଗୁଡାକ ଯଦି ଆମେ ଚିନ୍ତା କରିବା, ପଖାଳ ଆକ୍ଚୁଆଲି କିଏ ଖାଉଛନ୍ତି, କାହା ପାଇଁ ପଖାଳ, ମାନେ ପଖାଳ ଯୋଉ ଖିଆଟା କାହା ପାଇଁ ଏଇଟା ଲାଗୁ ହେଇଥିଲା, କୋଉ ଭଳିଆ ଲୋକମାନେ ପଖାଳ ଖାଉଛନ୍ତି। ରାଜନୀତିରେ ପଖାଳ କଂସା ଝଡ଼। ମାତ୍ର ସାମାନ୍ୟ କିଛି ଅର୍ଥରେ ପ୍ରସ୍ତୁତ ହେଉଥିବା ପଖାଳ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ପରେ ତେଜିଲା ରାଜନୀତି। ପଖାଳ ଦିବସରେ ପଖାଳ ପର୍ବ ପାଇଁ ରାଜ୍ୟ ତହବିଲରୁ ଖର୍ଚ୍ଚ ହୋଇଛି 2,32,00,000 ଟଙ୍କା। ମାର୍ଚ୍ଚ 20 ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜିତ ହୋଇଥିଲା ପଖାଳ ପର୍ବ। ଏହି ଅବସରରେ ଏକ ବିଶାଳ ପଖାଳ କଂସା ପ୍ରସ୍ତୁତ କରାଯାଇ ଗିନିଜ୍ ୱାର୍ଲଡ ରେକର୍ଡ କରାଯାଇଥିଲା। ଓଟିଡିସି ପକ୍ଷରୁ ମୋଟ 2,32,00,000 ଟଙ୍କାର ବିଲ୍ ଉପସ୍ଥାପନ କରାଯାଇଛି। ଗାଁ ଗାଉଁଲି ଲୋକମାନେ ଯୋଉମାନେ ସକାଳୁ ଉଠିକି ମାନେ ବିଲ ବାଡି କଷ୍ଟ କାଠିନ୍ୟ କାମ ଗୁଡାକ କରୁଥିବେ, ସେଇମାନେ ସକାଳୁ ଉଠୁ ଉଠୁ କଣ ପଖାଳ ଖାଇବେ, ନିଜ ନିଜ ଜମି ବାଡିକୁ ବିଲ ବାଡିକୁ କୁଲି ମଜୁରୀ କାମ କରିବେ। ମାନେ ମିଡିଲ କ୍ଲାସ ଲୋକମାନେ କେବଳ এই ପଖାଳ ଅଭ୍ୟାସଟା ଅଛି। କିନ୍ତୁ ପ୍ରାୟ କଟକ ଭୁବନେଶ୍ୱର ଏମିତି ବଡ ବଡ ସିଟିରେ ମଧ୍ୟ ପ୍ରାୟ ସମୟରେ ଲୋକ ପଖାଳ ଖାଆନ୍ତି। କିନ୍ତୁ ଖାଉଛନ୍ତି ପଖାଳ ଦିବସ ଏମିତି ପାଳନ କଲେ ଯେ 2,33,00,000 ଟଙ୍କାର ପଖାଳ ଖାଇଗଲେ। ହଁ ଆଜ୍ଞା, ଆପଣ ମାନେ ଠିକ ଶୁଣନ୍ତି। ଯଦି ମୋ ଭିଡିଓ ଆପଣମାନଙ୍କୁ ବିଶ୍ୱାସ ହଉନି, ମୁଁ ଆପଣମାନଙ୍କୁ ଅନେକ ଭିଡିଓ କ୍ଲିପ ଗୁଡା ଦେଖେଇ ଦଉଛି। ତା ବାଦେ ବି ଯଦି ଆପଣଙ୍କୁ ଯଦି ବିଶ୍ୱାସ ହଉନି, ତ ଆପଣ ମାନେ ୟୁଟ୍ୟୁବରେ ହଉ ଗୁଗଲରେ ହଉ ଯେକୌଣସି ଆପଣ ମାନେ ଯାଇ ଦେଖିପାରିବେ, ସର୍ଚ୍ଚ କରିପାରିବେ ଯେ 2,33,00,000 ଟଙ୍କାର ପଖାଳ ଖାଇସାରିଛନ୍ତି। ମାନେ ମଣିଷ ନା ରାକ୍ଷସ ଗୁଡାକ, ନା ଏମିତି ଗୋଟେ ଭାଣ୍ଡାମି ଗୁଡାକ, ଯେ ଏମିତି ଏଇ ନାଁରେ କେମିତି ପଇସା ଗୁଡାକ କେମିତି ମ୍ୟାନେଜ କରାହବ, କୋଉ ପଇସା କୋଉଠି ଲାଗିଲା, କୋଉ ପଇସା କୋଉଠି କେମିତି ଖର୍ଚ୍ଚ ହେଲା, ଏସବୁ ବଜେଟ ଦେଖିବା ପାଇଁ ନା ଆଉ କଣ। ମାନେ ଦେଖନ୍ତୁ, ବିଧବା ଲୋକମାନଙ୍କୁ 500 ଟଙ୍କା ଲେଖା ଦେବା ପାଇଁ ମଧ୍ୟ ସେମାନଙ୍କ ପାଖରେ ଆଉ ଠିକ ରେ ସେମାନେ ପାଇ ପାରୁନାହାନ୍ତି। ମୁଁ ଗତ ମାସରେ ମୁଁ ଗୋଟେ ବୁଢୀଙ୍କ ସହିତ କଥା ହଉଥିଲି। ସେ ବୁଢୀ ମା ମତେ କହୁଥିଲେ ଯେ ସେ ପ୍ରାୟ 15 କିଲୋମିଟର ସେ କଣ କିଛି କିଛି ବାଟ ଚାଲିକି ଆଉ କିଛି କିଛି ବାଟ ସେ ଅଟୋରେ ଆସିଛି। ଆଉ ସେ କହୁଥିଲେ, ବାବୁ ମୁଁ ଏତେ ବାଟ ଆସିଲି କିନ୍ତୁ ମତେ ଏବେ ପର୍ଯ୍ୟନ୍ତ ମୋର ଭତ୍ତା ପଇସା ମତେ ମିଳିନି। ମାନେ ଦେଖ ସେ କୋଉ ଟାଇପର ନିରାଶ ଆଉ ସେ ଘରକୁ ଫେରିଥିବ। ମାନେ ଯୋଉମାନଙ୍କୁ କି ମାନେ 500 ଟଙ୍କା ସରକାର ଆମର ଦେଇପାରୁନି କରେକ୍ଟ ଟାଇମରେ, ଠିକ ସମୟରେ 500 ଟଙ୍କା ବିଧବା ଯୋଉ ବୃଦ୍ଧା ଆଉ ପଇସା ଗୁଡାକ, ମାନେ ଯୋଉମାନଙ୍କୁ କି 60 70 80 ବର୍ଷ ହେଇଯିବ, ସେଇ ଟାଇପର ଯୋଉମାନେ କି ଆଉ କିଛି କାମ କରିପାରିବେ ନାହିଁ, ସେମାନଙ୍କର ହାତ ଗୋଡ ଅଚଳ ହେଇଯିବ, ସେଇ ସମୟରେ ସେମାନଙ୍କୁ ମାସକୁ 500 ଟଙ୍କା, ମାନେ ଭାବି ନିଅନ୍ତୁ ଦିନକୁ ସେଟା କେତେ ପଡୁଛି। ମାନେ 10-15 ଟଙ୍କା ପଡୁଥିବ। ହୁଏତ 3 ଓଳି ଯଦି ଗୋଟେ ବୁଢା ବୁଢୀ ଯଦି ମୁଠେ ମୁଠେ ଖାଇବେ, ତ ମୁଠେ ମୁଠେ ଖାଇବା 5 ଟଙ୍କା ଲେଖା ସେମାନଙ୍କୁ ପଡୁଥିବ। ତ ସେଇ 5 ଟଙ୍କା ଦେବା ପାଇଁ ମଧ୍ୟ ସେମାନେ ଠିକ ସମୟରେ ଦେଇ ପାରୁନାହାନ୍ତି। କିନ୍ତୁ ଏପଟ ପଖାଳ ଖାଇବା ପାଇଁ 2,33,00,000 ଟଙ୍କା ହଡପ କରି ମାନେ ଗେଫା ମାରି ଦଉଛନ୍ତି। କେମିତି ଗେଫୁଛନ୍ତି? ମୁଁ ଗୋଟେ ଆମେ ପିଲାବେଳେ ଶୁଣୁଥିଲୁ ଯେ କୁମ୍ଭକର୍ଣ୍ଣ ନା କୁମ୍ଭକରଣୀ ନା କଣ ଗୋଟେ ରାକ୍ଷସ ଗୋଟେ ଥିଲା। ସେ ପୁଣି 6 ମାସ ଖାଉଥିଲା, 6 ମାସ ହଗୁଥିଲା, ହଗୁଥିଲା ନା 6 ମାସ ଶୋଉଥିଲା। 6 ମାସ ଖାଉଥିଲା, 6 ମାସ ଶୋଉଥିଲା। ସେଇ କୁମ୍ଭକରଣୀ ନା କରଣ ନା କଣ ଗୋଟେ ରାକ୍ଷସ ଗୋଟେ ଥିଲା। ଗୋଲ ଗୋପ ଯାହା ବି ହଉ, ସେଇ ଟାଇପର ଆମେ କଥା ଗୁଡାକ ମାନେ ଛୋଟ ବେଳେ ଶୁଣି ଆସୁଥିଲୁ। ସେ 6 ମାସ ଖାଉଥିଲା, 6 ମାସରେ ଆଉ ପେଟରେ ଓଦା କନା ପକେଇ ଶୋଉଥିଲା ପୁଣି। ତ ଏମାନେ କଣ ସେଇ ଟାଇପର ରାକ୍ଷସ ଗୁଡାକ ନା ଆଉ କଣ, ଯେ କୋଟି କୋଟି ଟଙ୍କାର ପଖାଳ ଖାଇ ଯାଉଛନ୍ତି? ଆରେ ଆଉ ସେଇଠି ପୁଣି ଗିନିଜ ବୁକରେ ନାଁ ଆଣୁଛନ୍ତି। ଏଇଟା ହଉଛି ଆମ ଓଡିଶାର ଗର୍ବ, ଏଇଟା ହଉଛି ଓଡିଶାର ପାୱାର, ଓଡିଶାର ଏଇଟା ହଉଛି ଆମର
ଆଉ ମହାନ କାମଟା କରିକି ଦେଖଉଛୁ। ଦେଖ ଆମ ଓଡିଶା କେମିତି କରିକି ଦେଖଉଛୁ। ମାନେ ପଖାଳ ଭଲ ହେଇଛି, ଆମ ଓଡିଶାରେ ପଖାଳ ନାଁଟା ରଖା ହେଇଛି। ସେଇଟା ଯଦି ଦମ ବିରିୟାନୀ କି ଆଉ ଯଦି ହାଇଦ୍ରାବାଦ ବିରିୟାନୀ ନାଁଟା ଯଦି ହେଇଯାଇଥାନ୍ତା, ଏଇଟା ତ 2 କୋଟି, କେବଳ ପଖାଳ ଶୁଖୁଆ ଭଜାରେ 2 କୋଟି ଲାଗିଗଲା। ଯଦି ସେ ଦମ ବିରିୟାନୀ ପରି ହେଇଥିଲେ ହୁଏତ 10 କୋଟି ଆଡକୁ ପଳେଇଥିଲା ପୁଣି ଲିଷ୍ଟଟା। ମତେ ଯାହା ଲାଗୁଛି, ଆପଣ ମାନଙ୍କର ମତ କଣ ମୁଁ ଜାଣିନି, କମେଣ୍ଟରେ ଜଣେଇବେ। ତ ଆମ ସମୟରେ ଯଦି ଆମେ ଏବେ ବି ଯଦି ପଖାଳ ଖାଉ, ବାସ୍ ଲୁଣ ଟିକେ, କଞ୍ଚା ଲଙ୍କା ଟିକେ, ତାଠୁ ଅଧିକ ଯଦି ହେଇଗଲା ଆଳୁ ଭଜା ନଚେତ ଶୁଖୁଆ ପୋଡା ଟିକେ ହେଇଗଲା, ଆମ ପଖାଳ ଆମ ପାଇଁ ପୁରା ଯଥେଷ୍ଟ। ଦିନ ସାରା ପୁରା ମାଇଣ୍ଡ ଫ୍ରେଶ ରହିବ, ଆଉ ନିଦ ମଧ୍ୟ ଟିକେ ପଳେଇ ଆସିବ। କିନ୍ତୁ ଏମିତି ଆଇଟମ ଗୁଡାକ ବନା ହେଲା ପଖାଳ ଦିବସରେ, 2 କୋଟି 30, 32, 33 ଲକ୍ଷ ଟଙ୍କା ଆଉ ଜିରି ଗଲାଣି ସେ ପଖାଳରେ। ମାନେ ଖାଲି ଟଙ୍କାରେ ପଖାଳ ଖିଆଗଲା ନା ପଖାଳଟା ହିଁ ଟଙ୍କାରେ ମିଶା ଦେଇଯାଇଥିଲା, କିଛି ବୁଝା ପଡୁନି। ତ ଏମିତି କଣ ଆମ ଓଡିଶା ଉନ୍ନତି ହେବ? ଏଇଟା କରିକିରି ଏଇଟା ଗୋଟେ ଆମର ଗର୍ବ ବୋଲି ଭାବିବା ଦରକାର ନାହିଁ। ଯଦି ଆମ ଓଡିଶା ଆମ ରାଜ୍ୟକୁ ଯଦି ଆଗକୁ ନେବାର ଅଛି, ଶିକ୍ଷା ବ୍ୟବସ୍ଥା ଉପରେ ନଜର ପକେଇବା ଦରକାର। ଏବେ ଯେମିତି ବିଭିନ୍ନ ପ୍ରକାର ଫିଲ୍ମ ଆଇଟମ ସଙ୍ଗ ଗୁଡାକ ବହି ମାନଙ୍କ ଛାପିଲେଣି, ନାଟକ, ଅପେରା, ଆଉ ଶୁଖୁଆ କେମିତି ରନ୍ଧାଯିବ, ଗୁପଚୁପ କେମିତି ବନାଯିବ, ଚାଟ କେମିତି କରାଯିବ, ଆଉ ଚଟଣି କେମିତି ବନାଯିବ, ଏଇଗୁଡାକ ଉପରେ ଏମିତି ପାଗଳାମୀ ପାଠ ଗୁଡାକ ଏବେ ଲେଖିଲେ। ମାନେ ପିଲାମାନେ ଯେମିତି ପଢିବେ, ଆଗାମୀ ଭବିଷ୍ୟତ କେମିତି ପିଲାମାନେ ଯେମିତି ଭବିଷ୍ୟତ ଅନ୍ଧାର ହେଇଯିବ, ପିଲାମାନେ ଯେମିତି ପାଗଳ ହେଇକି ବୁଲିବେ। ଯେମିତି ଲୋକ ଗଞ୍ଜେଇ ଟାଣିକିରି ପାଗଳ ହେଇକି ବୁଲନ୍ତି, ତଦ୍ରୂପ ପିଲାମାନେ ଏଇ ପାଠ ପଢି ଯେମିତି ସେମିତି ହାଫ ମାଇଣ୍ଡ ଲେଖା ବୁଲିବେ, ସେଇଭଳିଆ ପାଠ ଗୁଡାକ କାଢିଛନ୍ତି। ଆଉ ଏବେ ପୁଣି 2 କୋଟି 30, 32 ଲକ୍ଷ ଟଙ୍କା ହଡପ ହେଇଯାଇଛି କେବଳ ପଖାଳ ଖିଆରେ। ତ ଏମିତି ଯଦି ହବ ତ କେମିତି ଆମର ରାଜ୍ୟର ଉନ୍ନତି କେମିତି ହବ? ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଯଦି ଆମେ ଟିକେ ସେଇଟାକୁ ଆଗକୁ ନେବା ଦରକାର। ଅନେକ ଦିନ ଦରିଦ୍ର ଗରିବ ଲୋକମାନେ ଭଲ ଛାତ ଘରଟେ କରିପାରୁନାହାନ୍ତି, ଚାଳ ଛପଡି ହେଇକି ସେମାନେ ଆଜି ପର୍ଯ୍ୟନ୍ତ ବର୍ଷା ଝଡି ଆଉ ବାୟୁ ବତାସ ଅନେକ ପ୍ରକାର ସମସ୍ୟାରେ ସେମାନେ ଦୁଃଖ କ୍ଲେଶ ସହ୍ୟ କରିକି ଦିନ କାଟୁଛନ୍ତି। ସେମାନଙ୍କ ଉପରେ ଦୃଷ୍ଟି ପକାଇବା ଦରକାର। ଅନେକ ବୃଦ୍ଧାଶ୍ରମ ମାନ ଅଛି, ଅନେକ ଅନାଥ ଆଶ୍ରମ ମାନ ଅଛନ୍ତି, ଯୋଉମାନେ ପିଲାମାନଙ୍କର ମା ନଥିବ, ବାପା ମା ଛେଉଣ୍ଡ ପିଲାମାନେ, ସେମାନଙ୍କର ଭବିଷ୍ୟତ ଗଢିବା ପାଇଁ ଯଦି ସେଇ ଟଙ୍କା ସେଇଠି ଖର୍ଚ୍ଚ ହେଲେ ସେଥିରେ ଆମ ରାଜ୍ୟ ଆଗକୁ ଯିବ ନା ଇଏ ପଖାଳ ଖିଆ, ଶୁଖିଲା ଖିଆ, ପାଣି ଖିଆ, ଦହି ଖିଆ, ଚଲା ଖିଆ, ଏଇଗୁଡାକରେ ଆମ ସରକାର ଆମ ରାଜ୍ୟଟା ଆଗକୁ ଯିବ? ଆପଣମାନଙ୍କ ମତାମତ ନିଶ୍ଚୟ କମେଣ୍ଟରେ ଜଣେଇବେ। ଅଧିକ କହିଲେ ଭିଡିଓଟା ଲମ୍ବା ହେଇଯିବ, ଆପଣମାନଙ୍କୁ ମଧ୍ୟ ବୋରିଂ ହେଇଯିବ, ଆପଣମାନେ ବୋରିଂ ହେଲେ ମୋ ଭିଡିଓଟା ଦେଖିବେ ନାହିଁ। ତେଣୁକରି ଭିଡିଓ ଏତିକିରେ ରଖୁଛି। ଯଦି କିଛି ବି ଯଦି ମୋର ତ୍ରୁଟି ଥିବ ମୁଁ ଆପଣଙ୍କ ହାତ ଯୋଡ଼ି କ୍ଷମା କରିଦେବେ। ତା ସହିତ ଯଦି ଭିଡିଓ ଯଦି ଲାଇକ୍ କଲେ, ଲାଇକ୍ କରିବା ଭୁଲିବେ ନାହିଁ। ଲାଇକ୍ କରିବା ଦ୍ୱାରା ଆପଣଙ୍କର ଆକାଉଣ୍ଟରୁ ଟଙ୍କା ବି ଖର୍ଚ୍ଚ ହେବ ନାହିଁ। ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ସବସ୍କ୍ରାଇବ କରିନାହାନ୍ତି ନିଶ୍ଚୟ ସବସ୍କ୍ରାଇବ କରିକି ଯିବେ, କାରଣ ମୁଁ ଏମିତି ଅନେକ ପରିଶ୍ରମ କରୁଛି, ପ୍ରତ୍ୟେକ ଦିନ ଗୋଟେ ଗୋଟେ ଭିଡିଓ ନେଇ ଆସୁଛି। ଆଜ୍ଞା ଆପଣମାନଙ୍କ ସବସ୍କ୍ରାଇବ ଦ୍ୱାରା, ଆପଣମାନଙ୍କର କମେଣ୍ଟ ଦ୍ୱାରା, ଆପଣମାନଙ୍କ ଲାଇକ୍ ଦ୍ୱାରା ମତେ ଗୋଟେ ମୋଟିଭେସନ ମିଳିବ, ଗୋଟେ ଉତ୍ସାହ ମିଳିବ, ଯେମିତି ଆଗକୁ ଆଉ ନୂଆ ଭିଡିଓ କରିକି ଆଣିବି, ଆଉ ଆପଣ ଆମେ ମିଶିକିରି ୟୁଟ୍ୟୁବ ଜରିଆରେ ଆଗକୁ ବଢିବା। ଏହା ହିଁ ମୋ ଅନୁରୋଧ ରହୁଛି। ସମସ୍ତେ ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ନମସ୍କାର। ପଖାଳ ହେଉଛି ସାଧାରଣ ଓ ଗରିବ ଲୋକଙ୍କ ଖାଦ୍ୟ। ତେବେ ପଖାଳ ଖାଇବା ପାଇଁ ଏତେ ଅର୍ଥ କାହିଁକି ଖର୍ଚ୍ଚ କରାଗଲା ବୋଲି ସେ ପ୍ରଶ୍ନ କରିଛନ୍ତି। 1 କିଲୋ ଚାଉଳରେ 15 ଜଣ ଲୋକ ପଖାଳ ଖାଇପାରିବେ କହି ସମାଲୋଚନା କରିଛନ୍ତି ପ୍ରମିଳା। 85 ଲକ୍ଷ ଟଙ୍କାର ପଖାଳ କିଏ ଖାଇଛି ତାର ତଦନ୍ତ ହେବା ଆବଶ୍ୟକ ବୋଲି କହିଛନ୍ତି କଂଗ୍ରେସ ନେତା ନରସିଂହ ମିଶ୍ର।